ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ଆଜି ସାରା ବିଶ୍ୱରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ଜୁନ୍ 21 ତାରିଖରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଏ। ଯୋଗ କେବଳ ଏକ ବ୍ୟାୟାମ ନୁହେଁ, ଏହା ଏକ ସୁସ୍ଥ ଏବଂ ସୁନ୍ଦର ଜୀବନଶୈଳୀ। ନିୟମିତ ଯୋଗ ଅଭ୍ୟାସ ଦ୍ୱାରା ଆମ ଶରୀର ସୁସ୍ଥ ଏବଂ ମନ ଶାନ୍ତ ଏବଂ ଚିନ୍ତାଧାରା ସକାରାତ୍ମକ ହୋଇଥାଏ। ବ୍ୟସ୍ତ ଜୀବନରେ ଯୋଗ ଆମକୁ ମାନସିକ ଚାପରୁ ମୁକ୍ତି ଦେଇ ଆତ୍ମବିଶ୍ୱାସ ବଢ଼ାଇଥାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଯୋଗକୁ ନିଜ ଦୈନନ୍ଦିନ ଜୀବନର ଅଂଶ କରିବା ଉଚିତ। ଯୋଗ ଆମକୁ ପ୍ରକୃତି ସହିତ ଯୋଡ଼ି ରଖିବା ସହିତ ଏକ ସୁସ୍ଥ, ସୁଖୀ ଏବଂ ସନ୍ତୁଳିତ ଜୀବନ ବଞ୍ଚିବାର ପ୍ରେରଣା ଦେଇଥାଏ। ଆସନ୍ତୁ, ଏହି ଯୋଗ ଦିବସରେ ଆମେ ସମସ୍ତେ ଯୋଗକୁ ଆପଣାଇ ନିଜ ଶରୀର ମନକୁ ସୁସ୍ଥ ରଖିବାର ସଂକଳ୍ପ ନେବା। ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ସୁସ୍ଥ ଜୀବନ ହିଁ ସର୍ବଶ୍ରେଷ୍ଠ ସମ୍ପଦ। ଆନ୍ତର୍ଜାତିକ ଯୋଗ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ରହୁଛି। ନମସ୍କାର, ଜୟ ଜଗନ୍ନାଥ।